ମାଲକାନଗିରି ଜିଲ୍ଲା ବାଲିମେଳା ଜଳଭଣ୍ଡାର ନିର୍ମାଣ ବେଳେ ପାଣି ଭିତରେ ଲୀନ ହୋଇଯାଇଛି ଅନେକ ପାହାଡ଼, ଜଙ୍ଗଲ ଓ ଆଦିବାସୀ ଗାଁ। ହେଲେ ଏବେ ପାଣି କମିବା ପରେ ଜଳଭଣ୍ଡାର ଭିତରେ ଦେଖିବାକୁ ମିଳିଛି ଏକ ପୁରାତନ ଭଗ୍ନ ଶୈବ ମନ୍ଦିର। କେଉଁ ପ୍ରାଚୀନ କାଳରେ ନିର୍ମାଣ ହୋଇଛି ଏ ଶିବ ମନ୍ଦିର ତାହା କେହି ଜାଣିନାହାନ୍ତି। ହେଲେ ଦୀର୍ଘ 6 ଦଶନ୍ଧି ପରେ ପୁଣି ଥରେ ଏହି ଶିବ ମନ୍ଦିରଟି ଦେଖିବାକୁ ପାଇଛନ୍ତି ସ୍ୱାଭିମାନ ଅଞ୍ଚଳର ଆଦିବାସୀ ଲୋକେ। ହେଲେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଲୋପ ପାଇବାରେ ଲାଗିଛି ଏଠାକାର ଅନେକ ଇତିହାସ। ବାଲିମେଳା ଜଳ ଭଣ୍ଡାର ଭିତରେ ଶୈବ ପୀଠ, ତେବେ ଏହା ଏବେକାର ନୁହେଁ। କେଉଁ ପ୍ରାଚୀନ କାଳର ଏହି ସବୁ ମୂର୍ତ୍ତି ଏବେ ଦେଖିବାକୁ ମିଳିଛି ଜଳଭଣ୍ଡାର ଭିତରେ? କାରଣ ଜଳଭଣ୍ଡାର ନିର୍ମାଣ ହେବାର 6 ଦଶନ୍ଧି ପରେ ଚଳିତ ବର୍ଷ ପ୍ରଥମ ଥର ଲାଗି ଏତେ ପରିମାଣର ପାଣି କମିଛି ଏଠାରେ। ଫଳରେ ପଣସପୁଟ ପଞ୍ଚାୟତ ଅନ୍ତର୍ଗତ ଡମଗଡ଼ ଗାଁ ନିକଟରେ ଦେଖିବାକୁ ମିଳିଛି ଏହି ଭଗ୍ନ ଶୈବ ମନ୍ଦିର। ହେଲେ କେବେ ଓ କେଉଁ ରାଜାଙ୍କ ଅମଳରେ ଏହି ଶୈବ ମନ୍ଦିର ନିର୍ମାଣ ହୋଇଥିଲା ତାହା କିନ୍ତୁ ଜାଣିନାହାନ୍ତି ଡମଗଡ଼ ଗ୍ରାମବାସୀ। ଆଜ୍ଞା, ମୋ ନାଁ ସାଧବ କଲରି, ପଞ୍ଚାୟତ ପଣସପୁଟ, ଲାଷ୍ଟ ଡମଗଡ଼। ଆଜ୍ଞା, ଏଠି ମନ୍ଦିର ଅଛି, ମନ୍ଦିର ଏଇଟା ମାଟି ତଳେ ପଡ଼ିଥିଲା। ଆଜ୍ଞା, ଏଠି ଗରିଦ୍ୱାରେ ଦେଲେ ହୋଇଥାନ୍ତା, ଟିକେ ସାହାଯ୍ୟ କଲେ, ସରକାର ଟିକେ ସାହାଯ୍ୟ କଲେ ହୋଇଥାନ୍ତା, ଟିକେ ଗରିଥିଲେ ଗରିଥାନ୍ତା। କାହିଁକିନା ଆଜ୍ଞା, ଏଠି ଏତେ ଅସୁବିଧାରେ ପଡ଼ିଥିଲା, ଏଠି ଆମେ ଟିକେ କରୁଛୁ, ଖାଲି ଲୋକବାକୁ ବି କିଏ ଦେଖୁନାହିଁ, ଟିକେ ଗର ଟିକେ କରିଦେଲେ ହୋଇଥାନ୍ତା। ଆଜ୍ଞା, ଏଠି ଗଣେଶ ଅଛି, ଗରୁଡ଼ ଅଛି, ସରସ୍ୱତୀ ଏଇଟା ଅଛି, ଆଉ ବାକି ସେଇଟା ଜାଣିନାହିଁ ଆଜ୍ଞା। ବାକି ଗ୍ରାମରେ ବାସ କରନ୍ତି 10ଟି ପରିବାର, ଯେଉଁମାନେ ଜଳଭଣ୍ଡାର ନିର୍ମାଣ ପରେ ବିସ୍ଥାପିତ ହୋଇ ଏଠାରେ ବସତି ସ୍ଥାପନ କରିଥିଲେ। ଏଠାରେ ଚାଷବାସ କରୁଥିବା ବେଳେ କିଛି ବର୍ଷ ପୂର୍ବେ ମାଟି ତଳୁ ଲୋକେ 5 ଫୁଟ ଉଚ୍ଚତାର ଏହି ଗଣେଶ ଠାକୁରଙ୍କ ମୂର୍ତ୍ତି ପାଇଥିଲେ। ଏହାପରେ ଆଖପାଖ ଏମିତି ଅନେକ ଛୋଟ ବଡ଼ ଗରୁଡ଼, ଗଣେଶ ଏବଂ ଅନ୍ୟ ମୂର୍ତ୍ତି ବାହାରିଛି। ଶିବଙ୍କ ବିରାଟ ପଥର ଉତ୍ତରା ଜଳଭଣ୍ଡାର ଭିତରେ ଥିବା ଏକ ପାହାଡ଼ ଉପରେ ରହିଛି। ଏହା ସହ ବାଲିମେଳା ଜଳଭଣ୍ଡାର ଭିତରେ ଏକ ଶିବଲିଙ୍ଗ ପୋତି ହୋଇ ରହିଥିବା ଲୋକେ କୁହନ୍ତି। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଲୋପ ପାଇବାରେ ଲାଗିଛି ମାଲକାନଗିରି ଜିଲ୍ଲାର ଅନେକ ଇତିହାସ, ଆଉ ନଷ୍ଟ ହେବାରେ ଲାଗିଛି ଏହି ସବୁ ପ୍ରାଚୀନ ପଥର ମୂର୍ତ୍ତି। ତେବେ ଗବେଷଣା ଅନୁଯାୟୀ 1600 ଖ୍ରୀଷ୍ଟାବ୍ଦରେ ଜୟପୁର ରାଜା ମଲିକ ମର୍ଦନ ସିନ୍ଦେ ଓ ନିଜ ସାମ୍ରାଜ୍ୟ ବିସ୍ତାର କରିବା ଲାଗି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଅଞ୍ଚଳକୁ ଆସିଥିଲେ। ଘଞ୍ଚ ଜଙ୍ଗଲ ଓ ସବୁ ଉଚ୍ଚ ପାହାଡ଼ ଅନେକ ଗୁମ୍ଫା ଭିତରେ ସେତେବେଳେ ସୈନିକମାନେ ଆଶ୍ରୟ ନେଇଥିଲେ। ହେଲେ ସେତେବେଳେ ରାଜା ମଲିଙ୍ଗ ମର୍ଦନ ସିନ୍ଦେ ଓ ବିରାଟ ଶୈବପୀଠ ସ୍ଥାପନ କରିଥିବା ବେଳେ 1961 ବାଲିମେଳା ଜଳଭଣ୍ଡାର ନିର୍ମାଣ ବେଳେ ଏହା ପାଣି ଭିତରେ ବୁଡ଼ିଯାଇଛି, ଯାହାର ଭଗ୍ନାଂଶ ଏବେ ପାଣି ଶୁଖିବା ପରେ ଦେଖିବାକୁ ମିଳିଛି ବୋଲି ଗବେଷକମାନେ କହିଛନ୍ତି। ଆଜ୍ଞା, ମୋର ନାଁ ଚେତନ କିର୍ସାନୀ, ଆମର ଗାଁ ହେଲା ଡଙ୍ଗଗଡ଼, 19 ଫୁଟ ପଞ୍ଚାୟତ। ଏଇଠି ମୂର୍ତ୍ତି ଯାକ ଯେଉଁଠି ପଡ଼ିଥିଲା ବୋଲି ଆମେ ଆଣିକରି ରଖିଲୁ, କିଛି ଘର ଦ୍ୱାରା ହେଲେ ବୋଲେଇଥାନ୍ତା। ଆଜ୍ଞା, ଏତେ ଅବସ୍ଥାରେ ଅଛି, ଏଇଠି ଫାଡ଼ ଉପରେ ମିଶା ଶିବଲିଙ୍ଗଟା ଅଛି, ତାକୁ ବି ଆଣିବାର ଅଛି, କେଉଁଠି କେଉଁଠି ଫୋତି ଦେଇଛି ତାକୁ ମିଶା ବାହାର କରି ରଖିବାକୁ ପଡ଼ିଛି। ଆଜ୍ଞା, ଏହିସବୁ ପ୍ରାଚୀନ ମୂର୍ତ୍ତିର ରକ୍ଷଣାବେକ୍ଷଣ କରିବା ସହ ଆଖପାଖ ଅଞ୍ଚଳରେ ଏହାର ସ୍ଥାପନ କରି ମନ୍ଦିର ପ୍ରତିଷ୍ଠା କରିବା ଲାଗି ସ୍ଥାନୀୟ ଆଦିବାସୀ ଲୋକେ ସରକାରଙ୍କୁ ଅନୁରୋଧ କରିଛନ୍ତି। ମାଲକାନଗିରିରୁ ଅଭ୍ରମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।